ମୁଁ ହେଉଛି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଜଟଣୀୟ ନାଗରିକ କମିଟି ପ୍ରେସିଡେଣ୍ଟ। ଆଉ ଅଞ୍ଚଳବାସୀଙ୍କର ସେବା କରିବାକୁ ଆମର କମିଟି ବାହାରିଛି। ଜଗନ୍ନାଥ ମହାପ୍ରଭୁ ସମସ୍ୟା, ଜମି ସମସ୍ୟା ଗୋଟେ ବହୁତ ପୁରୁଣା ସମସ୍ୟା। 11-12 ବର୍ଷ ହେଲାଣି ଏ ସଂଘର୍ଷ ଚାଲିଛି ଅଞ୍ଚଳବାସୀଙ୍କର। 156ଟା ମୌଜା କି ଗାଁ ଏଇଥିରୁ ଆଫେକ୍ଟେଡ଼ ଥିଲେ। 120ଟା ଗାଁକୁ ରିଲିଫ୍ ମିଳିଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ତାଙ୍କ ଜାଗା ତାଙ୍କ ନାଁକୁ ଫେରିଯାଇଛି। 36ଟା ମୌଜା କି 36ଟା ଗାଁର ଅଞ୍ଚଳବାସୀ 11-12 ବର୍ଷ ହେଲାଣି ହଇରାଣ ହେଉଛନ୍ତି, ତାଙ୍କ ନାଁକୁ ଫେରିପାରିନି ତାଙ୍କ ଜମି। ଯେହେତୁ ଫେରିନି, ତାଙ୍କୁ କେଉଁ ବି ସରକାରୀ ସୁବିଧା କି କିଣା ବିକା ହେଉ ଜମିର, କି ଲୋନ୍ ବାବଦରେ ହେଉ, କି ଗ୍ୟାରେଣ୍ଟର ବାବଦରେ ହେଉ, କେଉଁ ବି ସୁବିଧା ଯେଉଁଥିରେ କି ଗୋଟେ ଜମି ଓନର୍ଙ୍କ ଅଧିକାର ଯେଉଁଟା ଥାଏ ତାଙ୍କୁ ମିଳୁନି। ଦୁଃଖର କଥା ହେଉଛି, ନା ପ୍ରଶାସନ କିଛି କରୁଛି ନା ନା ସରକାର କିଛି କରିପାରୁଛନ୍ତି। ସରକାର ଭୋଟ ବ୍ୟାଙ୍କ ଖେଳ ଖେଳୁଛନ୍ତି ବାରମ୍ବାର। ଇଲେକ୍ସନ୍ ଆସିଲେ କହୁଛନ୍ତି ଆର ସମସ୍ୟା କାଟିଦେବୁ, ଇଲେକ୍ସନ୍ ପରେ ଭୁଲି ଯାଉଛନ୍ତି। ପ୍ରଶାସନ ବାଲା କ'ଣ ତାଙ୍କର କ'ଣ ଉଦ୍ଦେଶ୍ୟ ମୁଁ କହିପାରିବିନି। ଲ୍ୟାଣ୍ଡ ମାଫିଆକୁ ଜାଗା ବିକିବାକୁ ଚାହୁଁଛନ୍ତି କିମ୍ବା ଲୋକଙ୍କଠୁ ଜବରଦସ୍ତ ଭାବରେ କ'ଣ ନା କ'ଣ ଟ୍ୟାକ୍ସ ଆଦାୟ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଅନ୍ୟାୟର କଥା। ଅନ୍ୟାୟ ବିରୁଦ୍ଧରେ ଆମେ ଲଢ଼ୁଛୁ। କେତେ ସଂଗଠନ ଥିବେ ଆଗରୁ ଲଢ଼ିବା ପାଇଁକି, ସେମାନେ ବି ଲଢ଼ୁଛନ୍ତି। ଆମେ କିନ୍ତୁ ଆମ ବାଟରେ, ଅନଶନ ବାଟରେ, ଗାନ୍ଧୀ ଆଉ ଆମ୍ବେଦକରଙ୍କର ଯେଉଁ ମାର୍ଗଦର୍ଶନ ଯେଉଁ ସେ ଆମକୁ ଦେଖେଇଛନ୍ତି, ଆମେ ସେଇ ଅହିଂସାର ବାଟରେ ଯାଉଛୁ। ଅନଶନରେ ବସୁଛୁ। ଅନଶନରେ ଆମେ ଯେଉଁ ବାଟ ଯାଏଁ ନେଇପାରିବୁ। ସରକାର ରେସ୍ପଣ୍ଡ କରିଥିଲେ ଆଗରୁ, କିନ୍ତୁ ଆମେ ଯାହା ଚାହୁଁଥିଲୁ ଯେ 120ଟା ମୌଜାକୁ ଯେଉଁ ବାବଦରେ ଯେମିତି ସିଏ ତାଙ୍କୁ ଛାଡ଼ିଛନ୍ତି, ଯେମିତି ତାଙ୍କୁ ରିଲିଫ୍ ମିଳା ହେଇଥିଲା, ତାଙ୍କୁ କିଛି ବି ଟଙ୍କାଟେ ଚାର୍ଜ କରାହେଇନି ତାଙ୍କ ନାଁକୁ। ଯେମିତି ଶହ ଶହ ବର୍ଷ ହେଲାଣି ଥିଲା ଆଗରୁ, ସେମିତି ହିଁ ତାଙ୍କ ନାଁରେ ଅର୍ଡ଼ର କରାହେଇଥିଲା। ସେମିତି ହିଁ 36ଟା, ଏଇ ଯେଉଁ 36ଟା ଗାଁ କି ମୌଜା ରହିଯାଇଛି, ତାଙ୍କ ନାଁକୁ ହେଇଯାଉ। ଟଙ୍କାଟେ ଯେମିତି ଆମ ଗରିବ ଲୋକ ଟଙ୍କାଟେ ଯେମିତି ତାଙ୍କ ଉପରେ ବୋଝ ନ ପଡ଼ିବ, ସେ ବାବଦରେ ଆମେ ଏଠି ଆନ୍ଦୋଳନରେ ବସିଛୁ। ଆମେ ତାଙ୍କୁ ତାଙ୍କ ଉପରେ ବୋଝ ପଡ଼ିବାକୁ ଦେବୁ ନାହିଁ। ଧନ୍ୟବାଦ।